ଆଡ଼େ ଲୋକ ଟାଉନ୍ ଇନ୍ଦା ବେଶୀ ରେଟ୍ ଇଞ୍ଜିନିୟର ଇନ୍ଦା ତ ସେ ଇଣ୍ଡା କାତା ଉଙ୍ଗା ବାଗା ମେଲା ଇନ ଶସ୍ତାରେ ଏ ଭାଇନା କାଁ କୁକୁପ୍ କି ନେ ତା ଚେର୍ କାଁ ନା ନିନ୍ଦା ବା କୁକି ଛେ ଆରେ ଭାଇ ନାଇଁ ଟୁଟୁ ବି ହେଇନା ନେଇତେ ନାଇଁ ସାହାଯ୍ୟ ଭାଇ ଥ୍ୟାଙ୍କ ୟୁ ଭାଇ ଏ ଇନ୍ଦେ ଇନ୍ଦେ ମାନ ହିଆମ ହେ ଆଡ଼େ ହଣ୍ଡା ତ ଇନ୍ଦା ବାଜାନ ଗିଟାନ ଯେ ଭାଇ ଅଟେ ବିନମ ନେ ନେ ତାହିଆ ଦି ଆଡ଼େ ବାବୁ ଇଦି ସହର ହେଲା ଇଦି ନିଜ ଯାଏ ଯେ ନିଙ୍ଗି ଛାଣିକି ଆଣିକା ନେହେ ନେ ତାହିଆ ଦାମ ଆଡ଼େ ନାନୁ ବିଞ୍ଚି ଚେ ଟାଉନ୍ ତାରୁ ତ ଭଲ ମନ୍ଦ ଚିଞ୍ଜି ନା ଇନ୍ଦାମ ସେ ଡାକା ନିଙ୍ଗି ବୋଧେ ଭଲ ମନ୍ଦ ବାଜାବ ଜଣା ନାହିଁ ହଉ ଛାଡ଼ ଆଡ଼େ ଇଦି ଇନ୍ଦା ଗୁଗୁର ଗୋଡ଼ା ମାଡ଼େ ଇନ୍ଦା ଇଚେ ପିଟି ତ କୁଜୁ ଗୋଡ଼ା ଏଦା ଇଦିନି ଗୋଡ଼ା ଆଡ଼େ ନିଙ୍ଗି ଅଟେ ସେ ଡାକା ତ ଇନ୍ଦା ବଏଲର କୁଜୁ ଚାଚନ ଧରିକି ଧୀରେ ତିନ ହଉ ଆଡ଼େ ରାଗାଏ ନା ଚିଞ୍ଜି ମା ହେଲା ମସ୍ତ ବଢ଼ିଆ ହେପି ନାଡ଼ କୁଜୁ ପିଟି ଗଡ଼ା ସିନା ବଢ଼ିଆ ନାଙ୍ଗୁ ଆଇନେ ଅଟେ ଗଡ଼ାଙ୍ଗ ମାଛି ସିଆମ ରଣ୍ଡା ଗଡ଼ାଙ୍ଗ ହାରା ତ ଅଟେ ମାରାଙ୍ଗା ଏ ବାହିଂ ମାନ ନ ଚିଞ୍ଜିକି ଆଡ଼େ ଇଆ ବାୟା ଲୋକ ଆଡ଼େ ନାଗି ବାହିଂ ଚିଞ୍ଜିକି ଇଞ୍ଜିନ ଜାଣନ୍ତୁ ଏଇ ସବୁ ଆମେ ପାଠ ପାଖି ସବୁ ଇଚ୍ଛୁ ଯାଦି ଆ